ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଭାବେ ପରିଚିତ। ଏହି ମହାନ ଯୁଗଜନ୍ମା ପୁରୁଷ ଫକୀରମୋହନ ଓଡ଼ିଆ ଭାଷା ଆନ୍ଦୋଳନର ମଙ୍ଗ ଧରିଥିଲେ ଏବଂ ତାଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟାରେ ସେ ଓଡ଼ିଆ ପ୍ରେସ୍ ସ୍ଥାପନ କରି ବିଦ୍ୟାଳୟର ବିଭିନ୍ନ ଶ୍ରେଣୀ ପାଇଁ ପାଠ୍ୟପୁସ୍ତକ ଓଡ଼ିଆ ଭାଷାରେ ଛପାଇଥିଲେ। ଫକୀରମୋହନଙ୍କ ପ୍ରଚେଷ୍ଟା ହେତୁ ଓଡ଼ିଶାରେ ଓଡ଼ିଆ ଭାଷାର ଶିକ୍ଷାଦାନ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ରେବତୀ, ଦୁଳିଆ ବାବା, ସଭ୍ୟ ଜମିଦାର, ଛଅ ମାଣ ଆଠ ଗୁଣ୍ଠ ଆଦି ସଂସ୍କାର ମୂଳକ ରଚନା ପାଇଁ ସେ ଚିରସ୍ମରଣୀୟ। ଆଧୁନିକ ଓଡ଼ିଆ ଗଳ୍ପର ଜନକ ଫକୀରମୋହନଙ୍କ ଜନ୍ମତିଥି ଅବସରରେ ମୁଁ ପ୍ରଣିପାତ ଜଣାଉଛି। 1843 ଖ୍ରୀଷ୍ଟାବ୍ଦର ଜାନୁଆରୀ ମାସରେ ଅଥବା ସନ 1250 ସାଲ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ବାଲେଶ୍ୱର ସହରର ମଲ୍ଲିକାସପୁର ନାମକ ଗ୍ରାମରେ ମୋହର ଜନ୍ମ। ମାତାଙ୍କର ନାମ ତୁଳସୀ ଦେଇ, ପିତାଙ୍କର ନାମ ଲକ୍ଷ୍ମଣ ଚରଣ ସେନାପତି। ମୋହର 1 ବର୍ଷ 5 ମାସ ବୟସ ସମୟରେ ପିତୃଦେବ ଶ୍ରୀଜଗନ୍ନାଥ ଦେବଙ୍କ ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାତ୍ରା କରିଥିଲେ। ବାହୁଡ଼ା ସମୟରେ ଭୁବନେଶ୍ୱରଠାରେ ଓଲା ଉଠା ରୋଗରେ ଲୋକାନ୍ତର ପ୍ରାପ୍ତ ହେଲେ। ବାବାଙ୍କର ପରଲୋକ ଗମନ ସମ୍ବାଦ ଶୁଣି ମା ଯେଉଁ ଶଯ୍ୟା ଗ୍ରହଣ କଲେ ସେଥିରେ 14 ମାସ ପର୍ଯ୍ୟନ୍ତ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଭୋଗ କରି ପ୍ରାଣତ୍ୟାଗ କଲେ। ସମଗ୍ର ଭାରତବର୍ଷରେ ବ୍ୟାସକବି ଫକୀରମୋହନ ଓଡ଼ିଆ କ୍ଷୁଦ୍ରଗଳ୍ପର ଜନକ। ତାଙ୍କର ରେବତୀ, ରାଣ୍ଡିପୁଅ ଅନୁତା, ବୀରେଇ ବିଶାଳ, ଡାକୁମୁନ୍ସୀ ଯେଉଁମାନେ ପଢ଼ିଛନ୍ତି ସାରା ଜୀବନ ସ୍ମରଣୀୟ ସେ ଗଳ୍ପ ଗୁଡ଼ିକ। ରେବତୀ ଓଡ଼ିଆ କ୍ଷୁଦ୍ରଗଳ୍ପର ପ୍ରଥମ ଗଳ୍ପ ବୋଲି କୁହାଯାଏ। ସେଠି ନାରୀ ଶିକ୍ଷା ଏବଂ ତାକୁ ନାରୀ ଜୀବନକୁ ଗୋଟେ ସ୍ୱାତନ୍ତ୍ର୍ୟ ଦେବା ପାଇଁ ଫକୀରମୋହନ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେଥିରେ ସେ ପ୍ରକାଶ କରିଛନ୍ତି। କ୍ଷୁଦ୍ରଗଳ୍ପ ଉପରେ ତ ଫକୀରମୋହନଙ୍କୁ ସୀମିତ କରି ହେବନି, ସେ କବିତା ଲେଖିଛନ୍ତି ଏବଂ ତାଙ୍କର ଅବସର ବାସରେ ଉତ୍କଳ ଭ୍ରମଣ ଏସବୁ ପଢ଼ିଲେ ତାଙ୍କ କବି ଜୀବନର ଯେଉଁ ସ୍ୱତଃସ୍ଫୁର୍ତ୍ତତା ଏବଂ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଆମେ ଦେଖିବାକୁ ପାଇବା। ଉପନ୍ୟାସ କ୍ଷେତ୍ରରେ ଅଦ୍ୱିତୀୟ ସମଗ୍ର ଭାରତବର୍ଷରେ 6 ମାଣ 8 ଗୁଣ୍ଠ ବୋଧହୁଏ 6 ମାଣ 8 ଗୁଣ୍ଠ ଭିତରେ ଯେଉଁ ସ୍ଫୁଲିଙ୍ଗ ଟିକକ ଆସିଛି, ବିପ୍ଳବର ସ୍ଫୁଲିଙ୍ଗ ଟିକକ ଆସିଛି, ସାଧାରଣ ଲୋକନୟନର ଅନ୍ତରାଳରେ ଯେଉଁମାନେ ଦଳିତ ପତିତ ହୋଇକି ରହିଛନ୍ତି ଏବଂ ଅସହାୟ ହୋଇକି ରହିଛନ୍ତି ସେଇ ଭଗିଆ ସାରିଆର କଥା ସେ କହିଛନ୍ତି, ଦର୍ଶାଇଛନ୍ତି ଯେ ଗୋଟେ ପ୍ରତିବାଦ କରିବାକୁ ଆମେ ଦରକାର। ଗୋଟେ ସାଧାରଣ ମଣିଷ ଗୋଟେ ଅସହାୟ ବୋଲି ଯାହାକୁ ଆମେ ଭାବୁଛୁ, ଦୁର୍ବଳ ବୋଲି ଯାହାକୁ ଭାବୁଛୁ, ନା ସେ ପ୍ରତିବାଦ କରିବ। ଏଇ ବୈପ୍ଳବିକ ଯେଉଁ ସ୍ଫୁଲିଙ୍ଗଟି ସେ ସୃଷ୍ଟି କରିଛନ୍ତି ସେ ଚିର ଜାଜୁଲ୍ୟମାନ ହୋଇ ରହିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଫକୀରମୋହନ ଜଣେ ବ୍ୟାସ କବି ଭାବରେ ତ ତାଙ୍କୁ କୁହାଯାଇଛି, କାରଣ ସେ ବୌଦ୍ଧ ଅବତାର କାବ୍ୟ ଏବଂ କ୍ଷୀର ହରିବଂଶ ପୁରାଣ ଉପରେ ଯେଉଁ ଆଧାରିତ କରିଛନ୍ତି ଏବଂ ବୌଦ୍ଧ ଧର୍ମର ପ୍ରଭାବ ତାଙ୍କ ଉପରେ ଯେଉଁ ପଡ଼ିଛି ସେଇଟା ତାଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିଛି। ଯଥା ସେ ନିଜେ ତାଙ୍କ ଆଗକୁ ଯିବା ଆଗରୁ ତାଙ୍କ ପ୍ରତିମୂର୍ତ୍ତି ଗଢ଼ିକି ଥୋଇଛନ୍ତି ଶାନ୍ତିକାନନରେ, ତାର ସୌନ୍ଦର୍ଯ୍ୟ ସେ ଯେ ଉପଭୋଗ କରୁଛି ବ୍ୟକ୍ତି ନିଜେ ଏବଂ ସେ ସୌନ୍ଦର୍ଯ୍ୟ ପୂଜାରୀ ନିଜେ, ଏଇ କଥାଟା ସେ ନିଜେ ଶିଳ୍ପୀ ଡାକି ନିଜର ପ୍ରତିମୂର୍ତ୍ତି ସେଠି ଦେଖାଇଛନ୍ତି। ଏଭଳି ପ୍ରକାର ଜୈନ ବୁଦ୍ଧିଜିମ୍ର ପ୍ରଭାବ ଇଏ ବୋଧାବତାର କାବ୍ୟର ସ୍ରଷ୍ଟା ହେଉଛନ୍ତି ଫକୀରମୋହନ ଏବଂ ହରିବଂଶ ଖିଳ ହରିବଂଶ ଏବଂ ବହୁ ପୁରାଣ ଶାସ୍ତ୍ରର ମଧ୍ୟ ସେ ପୁନର୍ଗଠନ କରିଛନ୍ତି। ତାଙ୍କର ଜନ୍ମଦିବସରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଚାଟଶାଳୀରେ ପଢ଼ାରମ୍ଭ ସମୟକୁ ମୋହର ପ୍ରାୟ 9 ବର୍ଷ ବୟସ ହୋଇଥିଲା। ମୁଁ ଗୋଟିଏ ଚାହାଳିରେ ପଢ଼ିବାକୁ ଆରମ୍ଭ କଲି। ସେଠାରେ ସକାଳେ ଖଡ଼ିପାଠ ହୁଏ ଏବଂ ଉପରଓଳି ପୋଥି ପଢ଼ା ହୁଏ।
ପଢ଼ା ସରିଲେ ଅନ୍ୟାନ୍ୟ ଚାଟମାନେ ଘରକୁ ଯାଆନ୍ତି, କିନ୍ତୁ ମୋତେ ଚାହାଳିରେ ରହି ଅବଧାନଙ୍କର ସେବା ଓ ତାଙ୍କର ରୋଷେଇରେ ସାହାଯ୍ୟ କରିବାକୁ ହୁଏ। କଥା ସମ୍ରାଟ ତଥା ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସାହିତ୍ୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ତାଙ୍କ ସମୟରେ ଇଂରାଜୀ ଶାସିତ ଅଞ୍ଚଳରେ କେବଳ ବଙ୍ଗଳା ଏବଂ ଇଂରାଜୀର ବ୍ୟବହାର ହେଉଥିଲା ଏବଂ ସେହି ସମୟରେ ଫକୀରମୋହନ ଓଡ଼ିଆରେ ଲେଖନୀ ଚାଳନା କରି ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିଲେ। ତାଙ୍କ ରଚିତ ପ୍ରଥମ ଓଡ଼ିଆ ଗଳ୍ପ ଲଛମନିଆ 1868 ମସିହାରେ ବୋଧଦାୟିନୀ ପତ୍ରିକାରେ ପ୍ରକାଶ ହୋଇଥିଲା। ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ଅଭାବ ଦୂର କରିବା ପାଇଁ ସେ ଭାରତ ଇତିହାସ, ରାଜପୁତ ଇତିହାସ ଆଦି ରଚନା କରିଥିଲେ। 6 ମାଣ 8 ଗୁଣ୍ଠ, ଲଛମା, ମାମୁ, ପ୍ରାୟଶ୍ଚିତ ଫକୀରମୋହନଙ୍କର ପ୍ରସିଦ୍ଧ ଉପନ୍ୟାସ। ତାଙ୍କ ରଚିତ ବହୁ ଲୋକପ୍ରିୟ ଗଳ୍ପ ମଧ୍ୟରୁ ରେବତୀ, ଡାକମୁନ୍ସି, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁ ଅନନ୍ତା, ସୁନା ବୋହୁ, ପାଠୋଇ ବୋହୁ ଅନ୍ୟତମ। ସେ ତତ୍କାଳୀନ ସାମାଜିକ ବିଧି ବ୍ୟବସ୍ଥା, କୁସଂସ୍କାର, ଅନ୍ଧବିଶ୍ୱାସ, ନିରକ୍ଷରତା, ରକ୍ଷଣଶୀଳତା, ଅନ୍ୟାୟ, ଅତ୍ୟାଚାର ବିରୋଧରେ ନିଜ ଲେଖନୀ ଚାଳନା କରି ସ୍ୱର ଉତ୍ତୋଳନ କରିଥିଲେ। ଅନେକ କାଳଜୟୀ କାବ୍ୟ କବିତାର ସେ ମଧ୍ୟ ରଚୟିତା। ଓଡ଼ିଆ ଭାଷାର ରକ୍ଷକ, ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ ସହ ଓଡ଼ିଆ ଜାତୀୟ ଆନ୍ଦୋଳନର ଅନ୍ୟତମ ସେନାପତି ଥିଲେ ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କ ଜନ୍ମତିଥିରେ ମୁଁ ଶତବାର ପ୍ରଣାମ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବାଲ୍ୟକାଳରେ ବାଲେଶ୍ୱରରେ ଜାହାଜାତି କାର୍ଯ୍ୟର ବଡ଼ କାରବାର ଥିଲା। 500-600 ଜାହାଜ ସମୁଦ୍ରରେ ଗତାୟତ କରୁଥିଲେ। ମୋ ବାପା ଏବଂ ବଡ଼ ବାପା ଅଧିକାଂଶ ଜାହାଜର ଠିକାଦାର ଥିଲେ। ଅଧିକାଂଶ ଜାହାଜୀ ମହାଜନ ଫର୍ମାସ ଦେଇ ଅଝାଲ ପ୍ରସ୍ତୁତ କରାଇ ନେଉଥିଲେ। ଅଝାଲ ପ୍ରସ୍ତୁତ କରିବା ନିମନ୍ତେ ଶତଶତ ଦର୍ଜି ଆମ୍ଭମାନଙ୍କର ଘରଠାରେ ଉପସ୍ଥିତ ଥାନ୍ତି। ଏହା ଗୋଟିଏ ବଡ଼ ଲାଭଜନକ ବ୍ୟବସାୟ ଥିଲା। ଏହି ସମସ୍ତ କାରବାର ହିସାବ ରଖିବା ନିମନ୍ତେ ଆମ୍ଭମାନଙ୍କର ଗୋଟିଏ ସେରସ୍ତା ଥିଲା। ଫକୀରମୋହନ ସେନାପତି ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ତଥା ମୁକୁଟବିହୀନ ସମ୍ରାଟ। ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାର ମାନବୃଦ୍ଧି ପାଇଁ ତାଙ୍କର ସମଗ୍ର ଜୀବନ ଥିଲା ଉତ୍ସର୍ଗୀକୃତ। ଯେତେବେଳେ ଓଡ଼ିଆ ଭାଷା ସଙ୍କଟର ସମୟ ଦେଇ ଗତି କରୁଥିଲା, ଯେତେବେଳେ ବଙ୍ଗଳା ଭାଷାର ପ୍ରାଦୁର୍ଭାବ, ଇଂରାଜୀ ଭାଷାର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ରୂପେ ପ୍ରତିଷ୍ଠା କରିବାରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ। ସେ 1897 ମସିହାରୁ 1915 ମସିହା ମଧ୍ୟରେ ଅନେକ ଗୁଡ଼ିଏ ଉପନ୍ୟାସ 6 ମାଣ 8 ଗୁଣ୍ଠ, ମାମୁ, ପ୍ରାୟଶ୍ଚିତ, ଲଛମା ଆଦି ଲେଖିଛନ୍ତି, ଯେଉଁଥିରେ କି ଓଡ଼ିଶାର ତତ୍କାଳୀନ ଜନଜୀବନର କାହାଣୀ ବିଶଦ ଭାବରେ ପ୍ରତିଫଳିତ। ଏବଂ ସେ କେବଳ ଓଡ଼ିଆ କଥା ସାହିତ୍ୟ ନୁହେଁ, ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଲେଖନ ମଧ୍ୟ ତାଙ୍କ ଦ୍ୱାରା ହୋଇଥିଲା। ସଂସ୍କୃତ ଭାଷାରୁ ମହାଭାରତ ଓ ରାମାୟଣକୁ ଓଡ଼ିଆରେ ରଚନା କରିଥିଲେ ଏବଂ ସେଥିପାଇଁ ସେ ସରସ୍ୱତୀ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ ବାମରାର ରାଜାଙ୍କ ଦ୍ୱାରା। 1868 ମସିହା ବେଳକୁ ସେ ବାଲେଶ୍ୱରରେ ଉତ୍କଳ ପ୍ରେସ୍ ନାମରେ ଗୋଟେ ଛାପାଖାନା ପ୍ରତିଷ୍ଠା କରି ସେତେବେଳେ ଓଡ଼ିଆ ଭାଷାର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଛନ୍ତି। 1867 ମସିହାରେ ଉତ୍କଳ ଭାଷା ଉନ୍ନତି ବିଧାନସଭା ନାମରେ ମଧ୍ୟ ଏକ ସଂଗଠନ ସେ ଗଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଉତ୍କଳ ସାହିତ୍ୟ ସମାଜର ସଭାପତି ରୂପେ ସେ 1914ରୁ 1918 ମସିହା ପର୍ଯ୍ୟନ୍ତ ଦାୟିତ୍ୱ ବହନ କରିଥିଲେ। ଅନେକ ଦେଶୀୟ ରାଜ୍ୟର ମଧ୍ୟ ସେ ସେତେବେଳେ ଦେୱାନ ରୂପେ କାର୍ଯ୍ୟ କରି ତାଙ୍କ ପ୍ରଶାସନିକ ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି ଏବଂ ତାଙ୍କର ଅମୃତ ଲେଖନୀର ସ୍ପର୍ଶ ଯେଉଁ ବିଭାଗରେ ବାଜିଛି, ଗଳ୍ପଠାରୁ ଆରମ୍ଭ କରିକି ନାଟକ ପର୍ଯ୍ୟନ୍ତ, ଆତ୍ମଜୀବନୀଠାରୁ ଆରମ୍ଭ କରି କବିତା ପର୍ଯ୍ୟନ୍ତ, ସବୁ କ୍ଷେତ୍ରରେ ସେ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ଆଜି ତାଙ୍କର ଜନ୍ମତିଥିରେ ଆମେ ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଜି ମଧ୍ୟ ତାଙ୍କର ରଚିତ ଅନେକ କାହାଣୀ ସେ ପୂର୍ବଭଳି ଚିରଜାଜଲ୍ୟମାନ ହୋଇ ରହିଛି ଏବଂ ରହିବ, ଏ ଆଶା ରଖୁଛି। ଗୋମାସ୍ତା ଅଧୀନରେ କାର୍ଯ୍ୟ ଶିଖିବା ସକାଶେ ବଡ଼ବାପା ମୋତେ ନିଯୁକ୍ତ କରିଦେଲେ। ଗୋମାସ୍ତା ନେଟ୍ ରୂପେ ମୁଁ କାର୍ଯ୍ୟ କରିବାକୁ ଲାଗିଲି। ଦୁଇ ଓଳି ନଦୀକୂଳରେ ବୁଲି ବୁଲି କେଉଁ ଜାହାଜରେ କେଉଁ ଅଝାଲ ତୟାରି ହେଉଅଛି ଏବଂ କେଉଁ କେଉଁ ଦରଜିମାନଙ୍କର ଜିମାରେ କି କି କାର୍ଯ୍ୟ ଅଛି ଇତ୍ୟାଦି ବିଷୟ ବୁଝି ଆସି ଗୋମାସ୍ତାଙ୍କୁ ଲେଖାଇ ଦିଏ। ଏହି ସମସ୍ତ କାର୍ଯ୍ୟ ସାରି
ମୋର ଢେର ସମୟ ଥାଏ। ସେହି ସମୟଟାରେ ଅଝାଲ ସିଲେଇ କରିବା ସକାଶେ ବଡ଼ ବାପା ମୋତେ ଲଗାଇ ଦିଅନ୍ତି। ଫକୀର ମୋହନ ଆମ ଓଡ଼ିଆ ଅସ୍ମିତାର, ଓଡ଼ିଆ ସାହିତ୍ୟର, ଆଧୁନିକ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ପୁରୁଷ। ଫକୀର ମୋହନଙ୍କର ଜନ୍ମ ଏକ ସମ୍ପନ୍ନ ପରିବାରରେ ହୋଇଥିଲା, କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେତେବେଳେ ତାଙ୍କୁ ମାତ୍ର ବର୍ଷେ ସାତ ମାସ, ସେତେବେଳେ ସେ ଅନାଥ ହୋଇପଡ଼ିଲେ। ପୂର୍ବରୁ ତାଙ୍କର ପିତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାପରେ ପରେ ମାତାଙ୍କର ଦେହାନ୍ତ ହୋଇଯାଇଥିଲା, ଏବଂ ତାଙ୍କୁ ତାଙ୍କର ଯେ ବଡ଼ ବାପା ଏବଂ ବଡ଼ ମା, ତାଙ୍କରି ଦାୟିତ୍ୱରେ ବା ତାଙ୍କରି ଲାଳନ ପାଳନରେ ବଡ଼ ହେବାକୁ ପଡ଼ିଥିଲା, ଯାହାଫଳରେ ତାଙ୍କର ବଡ଼ ବାପାଙ୍କର ପିଲାମାନେ ଯେଉଁ ସୁବିଧା ସୁଯୋଗ ପାଇଥିଲେ, ଫକୀର ମୋହନ ସେ ସୁବିଧା ସୁଯୋଗ ପାଇନଥିଲେ। ବାଲ୍ୟ ଜୀବନରେ ଏଇ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ ଫକୀର ମୋହନ, ତାହା ତାଙ୍କ ଭିତରେ ନୂଆ କିଛି କରିବାର, ନୂଆ ସୃଷ୍ଟି କରିବାର, ନୂଆ ବାଟ ଚାଲିବାର ପ୍ରବୃତ୍ତି ଆଣିଦେଇଥିଲା। ପିଲାଦିନରୁ ଥିଲେ ସେ ଖୁବ୍ ଚଳଚଞ୍ଚଳ ଏବଂ ବୁଦ୍ଧିମାନ, ତେଣୁ ନିଜ ଚେଷ୍ଟାରେ ସେ ପାଠ ପଢ଼ିଥିଲେ। ଯେତେବେଳେ ମାତ୍ର ତାଙ୍କୁ 19-20 ବର୍ଷ, ଓଡ଼ିଶାରେ କୌଣସି ସମ୍ବାଦପତ୍ର ସେତେବେଳକୁ ନାହିଁ, ସେତେବେଳେ ସେ ବଙ୍ଗଳା ସମ୍ବାଦପତ୍ରରେ ଓଡ଼ିଶା ସମ୍ପର୍କରେ ଲେଖିଛନ୍ତି। ନିଜ ଚେଷ୍ଟାରେ ସେ ପ୍ରତିଷ୍ଠା କରିଛନ୍ତି ଓଡ଼ିଶାର ତୃତୀୟ ପ୍ରେସ୍ ଏବଂ ଓଡ଼ିଆମାନଙ୍କ ଦ୍ୱାରା ପରିଚାଳିତ ଦ୍ୱିତୀୟ ସମ୍ବାଦପତ୍ର ଓ ପ୍ରଥମ ସାହିତ୍ୟ ପତ୍ର, ଯାହା ନାଁ ହେଉଛି ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦବାହିକା। ପ୍ରଥମେ ପାଠ୍ୟପୁସ୍ତକ ଲେଖୁଥିଲେ, ପାଠ୍ୟପୁସ୍ତକରୁ ସେ ସମ୍ବାଦପତ୍ର ସମ୍ପାଦନା ଭିତରକୁ ଆସିଛନ୍ତି, ଏବଂ ଏ ସମ୍ବାଦପତ୍ର ସମ୍ପାଦନା ଭିତର ଦେଇ ତାଙ୍କ ଲେଖକ ଜୀବନର ଯଥାର୍ଥ ବିକାଶ ସଂଗଠିତ ହୋଇଛି। ତେଣୁ ପାଠ୍ୟପୁସ୍ତକକୁ ଛାଡ଼ି ସେ ନୂଆ ଧରଣର ଲେଖା ଲେଖିଛନ୍ତି। ଆମେ ଯାହାକୁ କହୁଛୁ ଆଧୁନିକ ଧରଣର କବିତା, ଏପର୍ଯ୍ୟନ୍ତ ଯେତେ ଆଧୁନିକ ଧରଣର କବିତା ଉପଲବ୍ଧ, ତା ଭିତରେ ଫକୀର ମୋହନଙ୍କର କବିତା ହେଉଛି ପ୍ରଥମ। ରାଧାନାଥଙ୍କର ଆଧୁନିକ ଧରଣର କବିତା ପ୍ରକାଶିତ ହେବା ପୂର୍ବରୁ ତାଙ୍କର କବିତା ପ୍ରକାଶିତ। ଠିକ୍ ସେହିଭଳି ଭ୍ରମଣ କାହାଣୀ, ପ୍ରବନ୍ଧ, ରମ୍ୟ ରଚନା, ଗଳ୍ପ, ଏସବୁ କିଛି ପ୍ରଥମେ ଓଡ଼ିଆ ସାହିତ୍ୟରେ ଫକୀର ମୋହନ ଆରମ୍ଭ କରିଛନ୍ତି। ତାଙ୍କର ଏକ ନିର୍ଦ୍ଦିଷ୍ଟ ସମୟର ଲେଖା ପ୍ରାୟ ଲୋକଲୋଚନର ଅନ୍ତରାଳରେ ବହୁଦିନ ରହିଯାଇଥିଲା, ଏବଂ ଏବେ ମଧ୍ୟ ବହୁ ଲେଖା ରହିଯାଇଛି। ତାଙ୍କର ସମଗ୍ର ରାମାୟଣ ଯଦିଓ ପ୍ରକାଶିତ, କିନ୍ତୁ ଏବେ ପ୍ରାୟତଃ ବିସ୍ମୃତ। ସମଗ୍ର ମହାଭାରତ ମଧ୍ୟ ସେ ଅନୁବାଦ କରିଥିଲେ, ଯଦିଓ ମାତ୍ର 5 ପର୍ବ ପ୍ରକାଶିତ ତାଙ୍କ ସମୟରେ ହୋଇଥିଲା, 13 ପର୍ବ ଏପର୍ଯ୍ୟନ୍ତ ପ୍ରକାଶିତ, କିନ୍ତୁ ସମଗ୍ର ମହାଭାରତ ଏବେ ମଧ୍ୟ ପାଠକମାନଙ୍କର ଦୃଷ୍ଟି ଅନ୍ତରାଳରେ ରହିଯାଇଛି। ଫକୀରମୋହନ ଆଜି ବଞ୍ଚି ରହିଛନ୍ତି ତାଙ୍କର ଗଳ୍ପ ଏବଂ 4 ଉପନ୍ୟାସ ପାଇଁ। ତା ସହିତ ତାଙ୍କର ଆତ୍ମଚରିତ ବା ଆତ୍ମଜୀବନ ଚରିତ ବୋଲି ତାଙ୍କ ପୁଅ ତା ନାଁ ଦେଇଛନ୍ତି, ଯେଉଁଟା ପ୍ରକୃତିରେ ସେ ଲେଖିଥିଲେ ମୋ ଜୀବନୀ, ତାହା ମଧ୍ୟ ଓଡ଼ିଆ ସାହିତ୍ୟର ଏକ ଅନୁପମ ସୃଷ୍ଟି ଏବଂ ଆତ୍ମଜୀବନୀ ହିସାବରେ ଏପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ। କଚେରୀର ନିମକ ମହଲ ଓଡ଼ିଆ ଶିରସ୍ତାରେ କାର୍ଯ୍ୟ ଶିଖୁଥାଏ, ମେଳ ପାଇଲେ ଖଣ୍ଡେ ଛିଣ୍ଡା କାଗଜ ଗୋଟାଇ ଆଣି ବଙ୍ଗଳା ଅକ୍ଷର ଲେଖିବାକୁ ଶିଖୁଥାଏ। ଓଡ଼ିଶାର ବିଶେଷତଃ ବାଲେଶ୍ୱରର ଦୁର୍ଭାଗ୍ୟର ବିଷୟ, ଅଳ୍ପଦିନ ଉତ୍ତାରେ ନିମକ ମହଲ ଉଠିଯିବା ବିଷୟ ସଦରରୁ ହୁକୁମ ଆସି ପହଞ୍ଚିଲା। ଉତ୍କଳର ଭାଗ୍ୟ ଲକ୍ଷ୍ମୀ ଲିଭରପୁଲ ଏବଂ ଅନ୍ୟାନ୍ୟ ସ୍ଥାନକୁ ଚାଲିଗଲେ। ଫକୀରମୋହନ ସେନାପତି ସାହିତ୍ୟ କ୍ଷେତ୍ରରେ ସବୁ ନୂତନ ବିଭାଗରେ ହାତ ଦେଇଛନ୍ତି ଏବଂ ସଫଳତାର ସହିତ ଲେଖନୀ ଚାଳନା କରିଛନ୍ତି। ଯଦିଓ ସିଏ କଥା ସମ୍ରାଟ, କିନ୍ତୁ ସେ ତ ସର୍ବାଧିକ ଆଧୁନିକ କବିତା ରଚନା କରିଛନ୍ତି। ଯେପରି ତାଙ୍କ ଗଳ୍ପରେ ଏବଂ ତାଙ୍କ ଉପନ୍ୟାସରେ ସାଧାରଣ ମଣିଷକୁ ସେ ଚରିତ୍ର କରିଛନ୍ତି, ଯେଉଁମାନଙ୍କୁ ସାହିତ୍ୟର ଗୋପଦାଣ୍ଡ ଅନେକ ଦିନ ପର୍ଯ୍ୟନ୍ତ ମନା ଥିଲା, ସେ ଭଗିଆ ହୁଅନ୍ତୁ, ସାରିଆ ହୁଅନ୍ତୁ, କି ରାଣ୍ଡି ପୁଅ ଅନନ୍ତା ହୁଅନ୍ତୁ, ସେହିପରି କବିତାରେ ମଧ୍ୟ ସେ ସାଧାରଣ ମଣିଷର କଥା ଲେଖିଛନ୍ତି। ତାଙ୍କର ଯେଉଁ ଉତ୍କଳ କୃଷକ କବିତା ଏକ ଚମତ୍କାର କବିତା, ଯେଉଁଠି ସେ କହୁଛନ୍ତି, ସବୁଦିନେ ଟାଣ ଟୁଣ, ଘରେ ନାହିଁ ଭାତ, ଜମି ଖଣ୍ଡେ ବିକିବାକୁ ବଢ଼ାଇଲା ହାତ, ଗତ ସାଲ ପୁଅ ବାହା ବିକିଥିଲା ମାଣେ, ବାପ ମଲା ବେଳେ କେତେ ବିକିଲା କେ ଜାଣେ।
ଓଡ଼ିଶାରେ ଗୋଟେ ଚାଷୀ ଗୋଟେ ପୁରୁଷ ଭିତରେ ମୂଲିଆ ହୋଇଯାଉଛି ଜମି ବିକ୍ରି କରିକି। ତାଙ୍କ ସମୟରେ ଚନ୍ଦ୍ରଭାଗା ଲେଖା ହୋଇଛି, ଉଷା ଲେଖା ହୋଇଛି ଏବଂ ଅନ୍ୟାନ୍ୟ କାବ୍ୟ ଲେଖା ହୋଇଛି। ତା ପୂର୍ବରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ ଲେଖା ହୋଇଛି, ଫକୀରମୋହନ ସେସବୁ ଲେଖିଲେ ନାହିଁ। ଉତ୍କଳ କୃଷକର ଦୁଃଖର କଥା ସିଏ ବର୍ଣ୍ଣନା କଲେ। ଇଏ ଯେମିତି ଗୋଟେ ଚମତ୍କାର କବିତା, ଆଉ ଗୋଟିଏ କବିତା କଥା ମୁଁ କହୁଛି ଏଠାରେ। ଆପଣମାନେ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ 2 ବର୍ଷ ଧରି ପାଳନ କରାଯାଉଥିଲା। ଆପଣ ଦେଖନ୍ତୁ କିପରି ଦୁଇ ମହାମନୁଷୀଙ୍କର ଚିନ୍ତାଧାରା ଏକ ପ୍ରକାର। ଗୋଟେ କଥା ଅଛି, ଅଲ୍ ଦ ଗ୍ରେଟ୍ ମେନ୍ ଥିଙ୍କ୍ ଲାଇକ୍। ମହାତ୍ମା ଗାନ୍ଧୀ ଲୁଗା ଆଉ ଲୁଣ ଉପରେ ଗୁରୁତ୍ୱ ଦେଇଥିଲେ, ସେ ଲବଣ ସତ୍ୟାଗ୍ରହ କରିଥିଲେ ଏବଂ ବିଦେଶୀ ବର୍ଜନରେ ବିଦେଶୀ ବସ୍ତ୍ର ବର୍ଜନ କରିବାକୁ କହିଥିଲେ। ଏହି ଦୁଇଟି କଥା ସମ୍ପର୍କରେ ବ୍ୟାସକବି ଫକୀରମୋହନ ସେନାପତି କିପରି ଚମତ୍କାର କବିତା ଲେଖିଛନ୍ତି ଆପଣ ଶୁଣନ୍ତୁ। ସେ କହିଲେ, ଓଳି ତଳେ ଲୁଣ କୋଟିଏ ମୋହଣ, ଆଉ ମୋହ କଥା ଶୁଣ, ବୋଇଲେ କି ହେବ ଖାଇବାକୁ ହେବ ଲିଭରପୁଲ୍ର ଲୁଣ। ମାଞ୍ଚେଷ୍ଟର ତନ୍ତି ଲୁଗା ବୁଣୁଛନ୍ତି ତୁମ୍ଭମାନଙ୍କ ସକାଶେ, ବୁଡ଼ୁ ତନ୍ତି ବଂଶ ହେଉ ସର୍ବନାଶ, ଯାଆନ୍ତୁ ସେ ବନବାସେ। ଗାନ୍ଧୀ ମହାତ୍ମା ଗୁରୁତ୍ୱ ଦେଲେ ଯେ ଏଠି ଯେଉଁ ଶୋଷଣ କରୁଛି ବ୍ରିଟିଶ ସରକାର, ଏଠୁ ତୁଳା ନେଉଛି, ସେଠି ଲୁଗା କରି ଆମକୁ ବିକ୍ରି କରୁଛି, ଆମେ ଶୋଷିତ ହେଉଛୁ। ପୁଣି ଆମେ ହେଉଛୁ ଏକ ଉପଦ୍ୱୀପ, ଭାରତବର୍ଷ ଏକ ଉପଦ୍ୱୀପ, କିନ୍ତୁ ଆମେ ଲୁଣ ମାରିପାରିବୁନି, ଲିଭରପୁଲ୍ରୁ ଲୁଣ ଖାଇବୁ। ତେଣୁ ଲବଣ ସତ୍ୟାଗ୍ରହ ଗାନ୍ଧୀ ମହାତ୍ମା କରିଥିଲେ, ତାହାର ବହୁ ପୂର୍ବରୁ କବିତା ମାଧ୍ୟମରେ ସେହି କଥା ପ୍ରକାଶ କରିଥିଲେ ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କର ଗଳ୍ପ, ଉପନ୍ୟାସ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ପ୍ରବନ୍ଧ, ଇଏ ସବୁ କାଳଜୟୀ, ତାଙ୍କର କବିତା କାଳଜୟୀ। କାରଣ ସେ ମାଟିର କଥା ଏବଂ ମାଟିର ମଣିଷର କଥା କହିଛନ୍ତି। କେବଳ ଓଡ଼ିଶାରେ ସେ ପ୍ରଥମେ ଏକଥା କହିଛନ୍ତି ତାହା ନୁହେଁ, ସେ ବୋଧ ହୁଏ ସମଗ୍ର ଭାରତବର୍ଷର ପ୍ରଥମ କଥାଶିଳ୍ପୀ ଯିଏ ସାଧାରଣ ମଣିଷର କଥା, ସାଧାରଣ ମଣିଷର ଦୁଃଖ ଏବଂ ଦୀର୍ଘଶ୍ୱାସର କଥା ତାଙ୍କ କଲମ ମୁନରେ ଲେଖିଛନ୍ତି। ସେହି ସମୟରେ ବାଲେଶ୍ୱରରେ ବଙ୍ଗାଳୀ ଓ ଓଡ଼ିଆଙ୍କ ମଧ୍ୟରେ ବିବାଦ ଚଳୁଥିଲା। ଖଣ୍ଡିଏ ବଙ୍ଗଳା ନୂତନ ପୁସ୍ତକ ହସ୍ତଗତ ହେଲେ ମୁଁ ଅନେକ ବେଳ ପର୍ଯ୍ୟନ୍ତ ତାହା ହସ୍ତରେ ଧରି ଓଲଟ ପାଲଟ କରି ଚତୁର୍ଦ୍ଦିକ ଦେଖେ ଏବଂ ମନରେ କହେ, କେବେ ଉତ୍କଳ ଭାଷାରେ ଏପରି ଖଣ୍ଡିଏ ପୁସ୍ତକ ବାହାରିବ। ସେ ସମୟରେ ଉତ୍କଳ ଭାଷାର ଉନ୍ନତି ସାଧନ ମୋର ଏକମାତ୍ର ଲକ୍ଷ୍ୟ ଥିଲା। ଅନ୍ୟାନ୍ୟ କାର୍ଯ୍ୟରେ ନିଯୁକ୍ତ ଥାଇ ମଧ୍ୟ କେବଳ ସେହି ବିଷୟ ମନ ମଧ୍ୟରେ ଚିନ୍ତା କରୁଥାଏ। ବଙ୍ଗ ଭାଷାରେ ଦିନକୁ ଦିନ ଯେପରି ନୂତନ ନୂତନ ପୁସ୍ତକମାନ ପ୍ରକାଶିତ ହେଉଅଛି, କି ଉପାୟରେ ଉତ୍କଳ ଭାଷାରେ ସେହିପରି ପୁସ୍ତକ ବାହାରିବ, ଏହା ହିଁ ଉଦ୍ଦେଶ୍ୟ। ମାତ୍ର ଲେଖକ କାହାନ୍ତି, ମୁଁ କ'ଣ ଲେଖିପାରିବି ନାହିଁ। ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ କଥା ସାହିତ୍ୟର ଜନକ ଏବଂ ସାହିତ୍ୟ ଇତିହାସର ଜଣେ ଯୁଗଶ୍ରଷ୍ଟା ସାରସ୍ୱତ ସାଧକ ରୂପେ ସୁପରିଚିତ। ଫକୀରମୋହନଙ୍କର ଜାତିପ୍ରୀତି ଅତ୍ୟନ୍ତ ବିରଳ ଓ ଅବିସ୍ମରଣୀୟ। ଫକୀରମୋହନ ମୁଖ୍ୟତଃ ଜଣେ ମାନବପ୍ରେମୀ ଏବଂ ସମାଜ ସଚେତକ ସାରସ୍ୱତ ଶିଳ୍ପୀ ଅଟନ୍ତି। ମଧ୍ୟବିତ୍ତ ସମାଜର ଜୀବନଶୈଳୀକୁ ଅଭିନବ ଚରିତ୍ର ଚିତ୍ରଣ ମାଧ୍ୟମରେ ତାଙ୍କର କଥା ସାହିତ୍ୟ ହୋଇଛି ପ୍ରାଣସ୍ପର୍ଶୀ ଓ କାଳଜୟୀ। ତାଙ୍କର ବହୁବିଧ ଅନୁଭୂତି ସ୍ନିଗ୍ଧ ଆତ୍ମଜୀବନୀ ସମଗ୍ର ଭାରତୀୟ ଇତିହାସରେ ଏକ ଅନବଦ୍ୟ ସୃଷ୍ଟି। ଅଜସ୍ର କାବ୍ୟ ସୃଷ୍ଟିରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି ସେ ବ୍ୟାସକବି ରୂପେ ସମ୍ମାନିତ। ଏହି ଅସାଧାରଣ ପ୍ରତିଭାର ଓଡ଼ିଆ ଜାତିର ଚିର ନମସ୍ୟ ଏବଂ ପ୍ରାତଃସ୍ମରଣୀୟ। ଆଜି ତାଙ୍କର ଜୟନ୍ତୀ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ।